बिंझारपुर ब्लॉक अंतर्गत बीतना ग्राम पंचायत युव समाजसेवी तथा विजु जनता दल ब्लॉक उपसभापति श्री कैलाश चंद्र मल्लिक बात्या समय रे बिस्कुट पावरोटी चूड़ा मुढ़ी इत्यादि सुखिला खाद्य बंटन करिथिले। अन्य साथी सहयोगी मानंक सहित साही साही बुली गरीब असहाय बात्या विपन्न परिवार को खाद्य सामग्री सह मास्क और सानिटाइजर बंटन करिथिले। श्री मल्लिक दीर्घ दिन समाज सेवा कार्य निजक नियोजित कर सबुदिन दलित निष्पेषित गरीब लोक सेवा जोगाइ देबे बोली गणमाध्यम मत प्रकाश कर ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ବିଞ୍ଝାରପୁରର ପ୍ରିୟ ବିଧାୟକ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଆଜି ବିତନା ଗ୍ରାମ ପଞ୍ଚାୟତଠାରେ ଯୁବକ ସାଥୀମାନଙ୍କୁ ନେଇ ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଛି। ଦେଶ ବାତ୍ୟା ଏବଂ କରୋନାର ମହାମାରୀ ଉଭୟ ଲୋକଙ୍କୁ ଯେଉଁ ଦୁଃଖ ଦେଇଛି ସେଇ ଦୁଃଖ ଭିତରେ ଆମେ ଏ ବର୍ଷାରେ ମଧ୍ୟ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସେବା ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରିୟ ବିଧାୟିକା ପ୍ରଣାଳୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ପ୍ରଥମେ ଆଜି ଆଣି ଆମେ ସମସ୍ତେ ଏକ ହୋଇ ଚିତନା ପଚାରରେ 150ରୁ ଉର୍ଦ୍ଧ ପରିବାରଙ୍କୁ ଆମେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଯାହା ଆସିବ ଆମ ପାଖକୁ ନିର୍ଦ୍ଦେଶ ଆମେ ନିଶ୍ଚିତ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଲୋକଙ୍କ କାମରେ ଅଛୁ, ଆମର ନେତ୍ରୀ ଆମ ନେତା ଯାହା ଆମକୁ ଆଦେଶ ଦେବେ ଆମେ ନିଶ୍ଚିତ ଭାବେ ତାକୁ ଆଗାମୀ ଦିନରେ ନିଶ୍ଚିତ କରିବୁ। ନମସ୍କାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟଙ୍କ ରିପୋର୍ଟ, ଓଙ୍କାର ଟିଭି।